माने भोटर को केते मात्रा रे प्रभावित करि पारिबे ए प्रस्तुति को आपण कोन केबे देखुछन्ते ହୋଇପାରେ ନାହିଁ। ତେବେ ତୃଣମୂଳ ସ୍ତର କହିବା ତାହେଲେ କୋଷ୍ଟାଲ ଓଡ଼ିଶା ଏବେ ବି ବିଜେପି ପାଇଁ ଗୋଟେ ଆମେ କହିପାରିବା ଅବୈଧ ଦୁର୍ଗ ରହିଛି, ଯୋଉଠି ସେମାନେ ତାଙ୍କର ଦେଖି ଫୋକସ୍ କରିବା କଥା କରିପାରୁନାହାନ୍ତି। ଆପଣଙ୍କର ଡିସିସି ହେଡକ୍ୱାର୍ଟର କିମ୍ବା ରାଜ୍ୟ ହେଡକ୍ୱାର୍ଟରରେ ଆପଣ ଯଦି ଅଟକ କରିବେ, ସଭାସମିତି କରିବେ, ତାର ଯାଇ ଇମ୍ପାକ୍ଟ ଆପଣ ଗ୍ରାମାଞ୍ଚଳରେ ପଡିବ ଏବଂ ତାକୁ ଗ୍ରାମାଞ୍ଚଳରେ ଆପଣଙ୍କର ବିନା କର୍ମୀରେ ସେ ଇମ୍ପାକ୍ଟକୁ କି ଆଗକୁ କ୍ୟାରି କରିନେବ, ଏଇଟା ପ୍ରାୟତଃ ଭୁଲ ପ୍ରମାଣିତ ହେଇଛି। ଗତ ତିନିଟି ଆପଣଙ୍କର ବିଧାନସଭା ନିର୍ବାଚନରେ ଭୁଲ ପ୍ରମାଣିତ ହେଇଛି। ଆପଣ ଆମେ ଯଦି ଦେଖିବା 2009, 2014 ଏବଂ 2019ରେ ତ ଆପଣ ତାର ଯଦି ତିନିଟା ଯାକ ନିର୍ବାଚନ ହାରାହାରି ଦେଖିବେ, ବିଜେପିର ଜିତିବାର ହାର ମାତ୍ର 9% ରହିଛି, ମାନେ ସିଟ୍ କନଭର୍ସନ୍ ହାର 9% ରହିଛି। ତ ଅନେକ ପ୍ରସଙ୍ଗ ନେଇକରି ବିଜେପି ଆଗକୁ ବଢିବାକୁ ଚେଷ୍ଟା କରିଛି, କିନ୍ତୁ ଯେହେତୁ ତୃଣମୂଳ ସ୍ତରରେ ସେ ଯୋଉ ହ୍ୟୁମାନ୍ ଇନଫ୍ରାଷ୍ଟ୍ରକ୍ଚର ବା ମାନବିକ ତାଙ୍କର ଯୋଉ ଭିତ୍ତିଭୂମି ନାହିଁ, ମାନେ ଇନ୍ କମ୍ପାରିଜନ୍ ଟୁ ବିଜେଡି, ତାର ଭୋଟରେ ରୂପାନ୍ତରିତ ହେଇପାରୁ ନାହିଁ। ତ ବର୍ତ୍ତମାନ ବିଜେପିର ନେତାମାନେ ବେସିକାଲି ତାଙ୍କର ଯୋଉ କୋଷ୍ଟାଲ ଓଡ଼ିଶା 64ଟା ସିଟ୍ ଯୋଉପଟେ 83ଟା ସିଟ୍ ରହିଛି ଆପଣଙ୍କ ସେବେ ଉପକୂଳରେ, ସେ 83ଟା ବିଧାନସଭା ସିଟ୍ରେ ଯଦି ସେମାନେ ସ୍ଥାନୀୟ ନେତାଙ୍କୁ ଗ୍ରୁମ୍ ନ କରନ୍ତି, ରାଜ୍ୟସ୍ତରୀୟ ନେତା ଜଣେ ଦୁଇ ଜଣ ନେତାଙ୍କୁ ନେତାଙ୍କ କାନ୍ଧରେ ସେମାନେ ନିର୍ବାଚନ ବୈତରଣୀ ପାର ହେବାକୁ ଚେଷ୍ଟା କରନ୍ତି, ତାହା ସମ୍ଭବ ହେବ ନାହିଁ ଏବଂ ତାର ଭୁଲ ପ୍ରମାଣିତ ବାରମ୍ବାର ହେଇଛି। ଆଉ ଗୋଟେ କଥା ଆପଣ ଦେଖନ୍ତୁ, କୋଷ୍ଟାଲ ଓଡ଼ିଶାରେ ଯୋଉ କେତେକ ଆପଣଙ୍କର ପ୍ରମିନେଣ୍ଟ ଫିଗର୍ ଥିଲେ, ସେ ପ୍ରମିନେଣ୍ଟ ଫିଗର୍ସ ଗୁଡାଙ୍କୁ ଆପଣ ବାରମ୍ବାର ସାଇଡ୍ ଲାଇନ୍ କରି ରଖିବା ଦ୍ୱାରା ତାର ଇମ୍ପାକ୍ଟ ପ୍ରତିଫଳିତ ହେଉଛି ବିଭିନ୍ନ ନିର୍ବାଚନରେ। ଏବଂ ଗତ ଯଦି ଆପଣ ଦେଖିବେ ଜିଲ୍ଲା ପରିଷଦ ନିର୍ବାଚନ ଦେଖିବେ, ସେ ଜିଲ୍ଲା ପରିଷଦ ନିର୍ବାଚନରେ ଦଳ ମାତ୍ର 42ଟି ଆପଣଙ୍କର ମାନେ ଜିଲ୍ଲା ପରିଷଦ ସିଟ୍ ପାଇଲା, ଯୋଉ କୋଷ୍ଟାଲ ଓଡ଼ିଶାରେ ଗତଥର ବେସିକାଲି ଆପଣ ଯଦି କେନ୍ଦ୍ରାପଡ଼ାକୁ ଉଦାହରଣକୁ ନେବେ, ଯୋଉଠି ପାଖାପାଖି 13-14ଟି ପାଇଥିଲା, ସେଠି ଗୋଟେ ଖାତା ବି ଖୋଲିପାରିଲା ନାହିଁ। ତା ଅର୍ଥାତ୍ ସେ କୋଷ୍ଟାଲ ଓଡ଼ିଶାର ଯୋଉ ନେତା ଯିଏ ନିଜ କାନ୍ଧରେ ବହୁଥିଲେ ଭାର ବହୁଥିଲେ, ସେମାନଙ୍କୁ ଯେହେତୁ ଦଳର କୋଷ୍ଟାଲ ଓଡ଼ିଶା ଉପରେ ଯେମିତି ଫୋକସ୍ ରହୁଛି ଶ୍ରୀଯୁକ୍ତ ସାହୁ, ଯେତେବେଳେ ଆମେ ଧାମନଗର ଉପନିର୍ବାଚନର ସଫଳତାକୁ ପାଥେୟ କରି ବିଜେପି ଚାହିଁଥିଲା କି ପଦ୍ମପୁର ଉପନିର୍ବାଚନରେ ସେମିତି ଭାବରେ ସଫଳତା ପାଇବ, କିନ୍ତୁ ପଦ୍ମପୁରରେ ସେ ପାଶା ଓଲଟିଗଲା, ପଦ୍ମପୁରରେ ଯୋଉ ଆଶା ଥିଲା ସେ ଆଶା ମୋଡ଼ିଗଲା। ବର୍ତ୍ତମାନ ପଶ୍ଚିମ ଓଡ଼ିଶାରେ 37ରୁ 37ଟି ସିଟ୍ ହାସଲ କରିବ ବୋଲି ବିଜେପି ନେତା ଦାବି ରଖୁଛନ୍ତି। ତୃଣମୂଳ ସ୍ତରରେ ହେଉ କିମ୍ବା ଗ୍ରାଉଣ୍ଡରେ ସେମାନଙ୍କର ଯେଉଁ ନେତାମାନେ ଅଛନ୍ତି, ସେମାନଙ୍କୁ ସଶକ୍ତ କଣ କରାଇ ପାରିଛି ପଶ୍ଚିମ ଓଡ଼ିଶାରେ ଦଳ? ଦେଖନ୍ତୁ, ପଶ୍ଚିମ ଓଡ଼ିଶାରେ ଭଲ ହଉ ମନ୍ଦ ହଉ ସେଠି ଆପଣଙ୍କର କିଛିଟା ରହିଛି, ଆପଣଙ୍କର ବିଜେପିର ସ୍ଥିତି ରହିଛି। କାରଣ ପଶ୍ଚିମ ଓଡ଼ିଶାବାସୀ ଆପଣ ଯଦି ଦେଖିବେ ବିଶେଷ କରିକି ମାନେ ସେମାନଙ୍କର ଗୋଟେ ଅବଢଳନ ବିଜେପି ପ୍ରତି 90 ଦଶକରୁ ହିଁ ରହିଛି, ଯୋଉ ସମୟରେ ବିଜେପିର କୌଣସି ଗୋଟେ ଆପଣଙ୍କର ପଦଚିହ୍ନ ନଥିଲା ଉପକୂଳ କିମ୍ବା ଦକ୍ଷିଣ ଓଡ଼ିଶାରେ। ସେହି ସମୟରେ ଆମେ ଦେଖିବା ପଶ୍ଚିମ ଓଡ଼ିଶାରେ ତାଙ୍କର ବେଶ ଭଲ ପ୍ରଭାବ ପଡ଼ିଥିଲା, ଯେହେତୁ ସେ ଅଞ୍ଚଳରେ ହିନ୍ଦୀ ଭାଷାଭାଷୀ ଲୋକ ରଖନ୍ତି, ପଶ୍ଚିମ ଓଡ଼ିଶାର ଅର୍ଥନୀତିକୁ ସେମାନେ ତାଙ୍କର ଗୋଟେ ତା ଭିତରେ ତାଙ୍କର ଗୋଟେ ଗଭୀର ପ୍ରଭାବ ଥାଏ, ଏବଂ ଯେହେତୁ ସେମାନେ ଟିକେ ମାନେ ହିନ୍ଦୁ ଧର୍ମାବଲମ୍ବୀ ଏତିକି ଅଧିକ ଥାନ୍ତି, ଏବଂ ସେଠିକାର ଛତିଶଗଡ଼ର ପ୍ରଭାବ, ଅନ୍ଡିଭାଇଡେଡ୍ ମଧ୍ୟପ୍ରଦେଶର ପ୍ରଭାବ ସେଠି ପଡୁଥିଲା, ତାପରେ ଉତ୍ତରପ୍ରଦେଶର ପ୍ରଭାବ ପଡେ, କଲଚରାଲି ସେମାନେ କନେକ୍ଟେଡ୍ ଟୁ ବର୍ତ୍ତମାନ ଯେହେତୁ ଆଗୁଆ ନିର୍ବାଚନ ନେଇ ଚର୍ଚ୍ଚା ସାମ୍ନାକୁ ଆସିଗଲାଣି, ତା ସହିତ ପୂର୍ବବର୍ତ୍ତୀ ବର୍ଷ 2024 ନିର୍ବାଚନ ପୂର୍ବ ବର୍ଷ ବି ଶାସକ ଦଳ ସହିତ ବିଜେପି କଡ଼ାକଡ଼ି ଟକ୍କର ଦେବାର ସେ କ୍ରମରେ ଲାଇନ୍ରେ ବର୍ତ୍ତମାନ ସାମିଲ ହୋଇଗଲାଣି, ପ୍ରସ୍ତୁତିରେ ସାମିଲ ହୋଇଗଲାଣି। ଧନ୍ୟବାଦ ଶ୍ରୀଯୁକ୍ତ ସାହୁ ଆଲୋଚନାରେ ଭାଗ ନେଇଥିବାରୁ।